ଖରାଦିନେ ପ୍ରତିଦିନ ଦହି ଖାଇବା ଦ୍ୱାରା ଶରୀରକୁ ମିଳିପାରେ ପ୍ରଚୁର ଫାଇଦା। ଦହି ଏକ କୁଲିଂ ଏଜେଣ୍ଟ ଭାବରେ ଜଣାଯାଏ। ଏହା ପେଟକୁ ଥଣ୍ଡା କରିଥାଏ। ଖାସ କରି ଖରାଦିନେ ଦହିର ସେବନ କରିବା ନିହାତି ଆବଶ୍ୟକ। ଏହା ବ୍ଲଡ୍ ସୁଗାର ଲେବଲକୁ ରେଗୁଲେଟ୍ କରିଥାଏ। ଅନେକ ହୁଏତ ଜାଣିନଥିବେ ଯେ ଦହିର ସେବନ କରିବା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲରେ ରହିପାରେ। ଦହି ଆପେଟାଇଟ୍କୁ ମଧ୍ୟ କମାଇଥାଏ, ଯାହାକି ଓଜନ ହ୍ରାସ ଦିଗରେ ବେଶ୍ ସହାୟକ ହୋଇଥାଏ। ଦହିରେ ଆଣ୍ଟି ଇନ୍ଫ୍ଲାମେଟୋରୀ ଗୁଣ ମଧ୍ୟ ରହିଛି। ଏହା ଇନ୍ଫ୍ଲାମେସନକୁ କମାଇଥାଏ, ଯାହାଦ୍ୱାରା କି ଡାଇବେଟିସ୍, କ୍ୟାନ୍ସର ଇତ୍ୟାଦିର ଆଶଙ୍କା କମିଥାଏ। ଆର୍ଥ୍ରାଇଟିସ୍ ଥିବା ରୋଗୀଙ୍କ ପାଇଁ ଦହି ବେଶ୍ ଲାଭପ୍ରଦ ହୋଇପାରେ। ଦହିର ସେବନ କରିବା ଦ୍ୱାରା ଆର୍ଥ୍ରାଇଟିସ୍ ସମସ୍ୟା କମିଥାଏ। ଏହା ହାଡ଼ ପାଇଁ ମଧ୍ୟ ବେଶ୍ ଉପକାରୀ। ଦହିରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ରହିଛି। ଏହା ହାଡ଼କୁ ମଜବୁତ କରିବା ଦିଗରେ ବେଶ୍ ସହାୟକ ହୋଇଥାଏ। ଏହା ସହିତ 30 ବର୍ଷ ପରେ ମହିଳାଙ୍କ ଶରୀରରେ ବୋନ୍ ଡେନ୍ସିଟିକୁ ମଧ୍ୟ ଏହା ବଢ଼ାଇଥାଏ। ଖରାଦିନେ ଦହିର ସେବନ କରିବା ଦ୍ୱାରା ଶରୀର ହାଇଡ୍ରେଟେଡ୍ ରହିଥାଏ। ଏହା ଖରାଦିନେ ହେଉଥିବା ସ୍କିନ୍ ସମସ୍ୟାଠାରୁ ମଧ୍ୟ ଶରୀରକୁ ଦୂରେଇ ରଖିଥାଏ।